ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନଣନ୍ଦ ଭାଉଜ ହାଣ୍ଡିଶାଳକୁ, ଯେଉଁଥିରେ କି ଆଜି 25ରୁ 60 ଲୋକଙ୍କ ମଧ୍ୟରେ ଆଣିଦେଇଛୁ ଏକ ରେସିପି, ଯାହା ନାଁ ହେଉଛି ଡାଲମା, ଯେଉଁଟାକି ଆମେ ଆଜି ଚୁଲିରେ ରାନ୍ଧିଛୁ। ଆମର ଜାଳ ତ ଘରେ ଅଛି, କ'ଣ ପାଇଁ ଗ୍ୟାସ୍ ସାରିବୁ? ଏମିତି ସବୁ ପରିବାକୁ କାଟିକି ଧୋଇକି ଆଣିକି ବସେଇଦେଲୁ। ପରିବା ତ ଜାଣିଥିବେ, ଆଳୁ, ସାରୁ, ବାଇଗଣ, ପୋଟଳ, ଦେନ୍ କଖାରୁ, ବିନ୍ସ, ଝୁଡ଼ୁଙ୍ଗ, ଯାହା ବି ସବୁ ଏକ୍ସଟ୍ରା ସବୁ ଯାହା ବି ପଡ଼େ, ତାକୁ ଆମେ ସବୁ ପକେଇଦେଲୁ। ପକେଇକି ତାକୁ ଫୁଟେଇକି ହରଡ଼ ଡାଲି ବତୁରେଇଥିଲୁ କିଲୋରୁ 1.5 କିଲୋ ମଧ୍ୟରେ। ଟିକେ ଡାଲିଟା ଅଧିକ ଆସିଲେ ଟିକେ ଫ୍ଲେଭରଟା ଭଲ ଲାଗିବ। ତାପରେ କ'ଣ କଲୁ? ମୁଗ ଡାଲି ମଧ୍ୟ ପକେଇଦେଲୁ। ମୁଗ ଡାଲି ପକେଇକି ତାକୁ କିଛି ସମୟ ପୁଣି ଛାଡ଼ିଦେଲୁ। କିଛି ସମୟ ଛାଡ଼ିଲା ପରେ ଦେନ୍ ତା ଦେହରେ କିଛି ଲୁଣ ପକେଇଦେଲୁ। ଲୁଣ ପକେଇକି ଦେନ୍ ଆମେ ଯେଉଁ ଅଦା, ଲଙ୍କା, ରସୁଣ, ସରି, ରସୁଣ ତ ନୁହଁ, ଆମର ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରୁଛୁ ଅରୁଆରେ, ତାକୁ ଆମେ ଛେଚିକି ତା ଦେହରେ ପକେଇଦେଲୁ, କାରଣ ଅଦା ଛେଚାଟା ମଧ୍ୟ ଦେଲେ ତା'ର ବାସ୍ନାଟା ହେବ। ଏଇଟା ପକେଇ ସାରିଲା ପରେ ଯେଉଁଟା ଆମର ବୁଟ ଡାଲିଟାକୁ ଆମେ ଦୁଇଟା ସିଟି ଦେଇ ରଖିଥିଲୁ, ସେ ବୁଟ ଡାଲିଟାକୁ ମଧ୍ୟ ଆ ଦେହରେ ପକେଇଦେଲୁ। ଦେହରେ ପକେଇକି କିଛି ସମୟ ଆମେ ଏମିତି ପରିବାଟା ସିଝିବା ପାଇଁ ଛାଡ଼ିଦେଲୁ, କାରଣ ପରିବାଟା ନ ସିଝିଲେ, ଡାଲମାଟାର ନ ଫିଟିଲେ ତ ଭଲ ଲାଗିବନି ନା। ତାପରେ ଏମିତି ମଝିରେ ମଝିରେ କିଛି ସମୟ ଘାଣ୍ଟୁଥାଉ, ନହେଲେ ଲାଗିଯିବ। ତାକୁ କରିସାରିଲା ପରେ ତାପରେ ପ୍ରସ୍ତୁତ କଲୁ ଆମର ଏଠି ବଘାରିବା ପାଇଁ କ'ଣ ସବୁ। ଦେନ୍ ଅଦା ଆଉ ସୋରିଷ ଆଉ ଫୁଟଣ। ସୋରିଷ ଜିରା ବଘରା ଟିକେ ଅଧିକ ଦେବେ, ଫୁଟଣଟା ଟିକେ କମେଇଦେବେ, କାରଣ ବେଶୀ ଟିକେ ପିତା ଲାଗିବ। ତାପରେ ଏମିତି ଛେଚା ଛେଚି କରିକି ତାକୁ ରେଡ଼ି କରିଦେଲୁ ଆମର ବଘରା ପାଇଁ। ବଘରାରେ ଲଙ୍କା ଚାରି ପାଞ୍ଚଟା ଦେଇଥିବେ, ଆମର ଯାହାର ଅଧିକ ଖାଆନ୍ତି, ବାସ୍ନାଟା ବି ଲଙ୍କାର ଭଲ ଲାଗିବ। ତାପରେ ରେଡ଼ି କରିଦେଲୁ ଏଠି ଗୋଟେ କଢ଼େଇ ବସେଇକି ତେଜପତ୍ର, ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ବି ଯଦି ଘରେ ଶୁଖୁଥିବ ତାକୁ ବି ପକାଇଦେବେ। ଅଦାକୁ ଯେଉଁ ଛେଚିଥିବେ ତାକୁ ପକାଇଦେବେ। ଟିକେ ଭାଜି ହେଇସାରିଲା ପରେ ତାପରେ ଆପଣ ଫୁଟଣଟାକୁ ପକାଇଦେବେ। ଫୁଟଣଟା ଆଗେ ପକାଇଲେ ଚଳିବ, କିନ୍ତୁ ଟିକେ ବେଶୀ ପୋଡ଼ିଯାଏ ବୋଲି ଆପଣ ଫୁଟଣଟାକୁ ଟିକେ ପଛରେ ପକାଇବେ। ପକାଇକି ପୁରା ଗୋଟେ ଛୁଙ୍କ ମାରିଦେବେ। ଦେନ୍ ଆପଣ ଜିରା ଲଙ୍କା ଗୁଣ୍ଡକୁ ଯେଉଁ ରେଡ଼ି କରିଥିବେ ଆପଣଙ୍କ ଅନୁସାରେ ରାଗ ଆଉ ଇଏକୁ, ତାକୁ ପକାଇକି ଡାଲମାର ପ୍ରସ୍ତୁତଟା କରିଦେବେ। ଆଉ ଡାଲମା ତ ଜାଣିଥିବେ, ଓଡ଼ିଆ ଘରର ଆମର ଅରୁଆ ଭାତ ସାଙ୍ଗରେ ଡାଲମାଟା ନହେଲେ ଭାତଟା ଭିତରକୁ ଯିବ ନାହିଁ। ଓ କି ବାସ୍ନା! ସେ ବାସ୍ନାରେ ତ ଆପଣ ଅରୁଆ ଭାତ ଇଏ କରିଦେବେ। ମୁଁ ଏଠି ଘିଅଟା ପକାଇଥିଲି, ସ୍କିପ୍ କରିଦେଇଛି, ଆପଣ ପକାଇଦେବେ। ନମସ୍କାର।